ପରିଡ଼ା ବାବୁ ନମସ୍କାର। ନମସ୍କାର ନମସ୍କାର। ଭାଇ କାର୍ଡ ଦେ କାର୍ଡ ଆଉ ଝୁଅ ବାହାଘର ଥିଲା ଏଇ ଆଉଛି 15 ତାରିଖରେ ହବ। ଆଉ କାର୍ଡ ତ ଦେଇକି ସରିଗଲାଣି ଆଉ ତମ ପାଇଁ ଲାଷ୍ଟ ଥିଲା ତମକୁ କହିଲି ଆଉ ତମେ ତ ନ କହିଥିଲେ ଯାଇଥାନ୍ତ ଯେମିତି ହେଲେ ମୁଁ ଜାଣିଛି ମାଗଣା ଖିଆ। ହଁ ପାୟା ବାଟ ପାୟା। ଆରେ ତାମିଲରୁ ରୋଷେଇଆ ଫୋନ କରିଛନ୍ତି, ହିନ୍ଦୀରେ କଣ କଥାବାର୍ତ୍ତା ହଉଛୁ? ହଁ ଆରେ ଗୋଟା ସ୍ଥାନ ଆଡୁ ବାଁ ସ୍ଥାନ ଆଡୁ ଆସ। ହଁ ହଁ ନାଡୁ ହଁ ହଁ ହଁ। ଆରେ ରୋଷେଇଆ କଲ କରିଥିଲା। ଓହୋ କମ ଟଙ୍କା ଖର୍ଚ୍ଚ ହଉଛି ଆମର। ଆରେ ତାମିଲରୁ ରୋଷେଇଆ ଆସିବେ ଭାରି ପଇସା। ତମେ ତ ମୂର୍ଖ ଲୋକ ଦୋକାନରେ ବଇଛ ବୁଝିପାରୁନ ତ କଥା। ପହଞ୍ଚିବ ତମେ ଆଉ କଣ କହିଦବ ପହଞ୍ଚିବ ଆଉ। ତାମିଲି କାକୁ କହୁଛୁ 4 ବର୍ଷ ଖଟିକି ଆଛି ମୁଁ ଜାଣିନି। ଯାଉଛୁ ନା କାତାସ ନାଡୁ ବୁଝିପାରିଲୁ ପ୍ରାୟ 21ଟା ଜାଣିସ ନାଡୁ ଗାଣ୍ଡି ଫତାସ ନାଡୁ ଜାଣିତ ନାଡୁ ହେଲା ଭାଇ ସିଏ କହୁଛନ୍ତି ବସ ଏଠି ଗାଁ ଫାଟାସ ମାନେ ଗାଣ୍ଡି ପକେଇ ବସ, ସେ ଚା ନେଇକି ଆଉଛନ୍ତି। ବାଳ କଥା କହୁଛୁ। ସେ କହୁଛି ଗାଣ୍ଡି ବାଡେଇ ଗାଣ୍ଡି ପଠେଇଦେବେ। କାହିଁ ଆସିବ ହେଲା ଖାଇଦେଇ ଯିବ।